गणेशाय नमः। नमस्कार बंधुगण, जय जगन्नाथ। एहि माघ मासरे माघ महात्म्य गोटे अध्याय हेउ पछे निश्चय शुणंतो। आसंतो प्रथमे श्री विष्णु स्तुति करिबा, तापरे माघ महात्म्य आरंभ करिबा। श्री विष्णु स्तुति। नमस्ते पुरुषोत्तम माधव मुरारी, परम ब्रह्म परात्पर अंतर्यामी हरि। किछि नथिला देव महाप्रलय रे, एकमात्र तुम्भे थिल अनंत सज्जारे। तुम्भ कर्णरु पुरुषे होइला संभूत, मधु कैटभ बोलिता नाम हेला ख्यात। प्रलय जल ताहाकु हेला आंठुआणी, लक्ष्मी को बोलते सेही मूढ़ कटुबाणी। हाड़ सहिते ताहार मांस फिंगी देले, मद परी करी ताकू जड़े पकाइले। तेणु मेदिनी होइला पृथ्वीर नाम, उत्पत्ति प्रलय कर्ता तुम्भे जनार्दन। जय जय भगवान जय मधुहारी, जय आदि अवतारे मत्स्य रूपधारी। नमस्ते मोहिनी रूपी सुंदर नासन, नम कुर्म अवतार मंदर धारण। नमस्ते वराह पृथ्वी दंत अग्रधरी, नृसिंह रूपे हिरण्य काशीपु बिदारी। देवंक बोले काश्यप कोळे जात हेल, बामन रूपे बळिकी पाताळे रखिल। पृथ्वीरे क्षत्रिय वंश बहुत बढ़िले, दान जोग यज्ञ बिना अन्याय मातिले। से हेतु परशुराम रूप को धइल, क्षत्रि करी पृथ्वी रे जणे न रखिल। जगत रहिते प्रभु तुम्भर जनम, तुम्भ तो अन्य केही नाही त्रिभुवन। सर्वजीवे सर्वकाळे रक्षक आपण, तुम्भर प्रसादे स्वर्गे भोगे देवगण। नमो नमो नारायण ब्रह्म सनातन, संसार हेतु तुम्भे हुओ अवतीर्ण। तुम्भे आदि तुम्भे मध्य तुम्भे अंतरूपे, सकल जगत भरी अछल मकूपे। तुम्भे इंद्र तुम्भे चंद्र तुम्भे दिवाकर, आकाश पाताल तुम्भे दीर्घ कलेवर। आत्मरूप चराचर जीवे तव स्थिति, तव
ନାହିଁ କାଶକତି। ଦୟା କର ଯାରେ ତୁମ୍ଭେ ସବୁ ସେ ପାରଇ। ତେଣୁ ଦୟାମୟ ନାମ ଭବେ ବିସ୍ତାରଇ। କଳି ଯୁଗ ଭାବ ଦେଖି ହୋଇଲ ମୌନ। ଉଠ ଉଠ ମହାବାହୁ ଫେଡ଼ ମୋ ନୟନ। ଆକୁଳେ ଡାକୁଛି ପ୍ରଭୁ ମୋର କଥା ଶୁଣ। ଚରଣ ତଳେ ଶରଣ ଲୋଡ଼ୁଅଛି ଦିନ। ଏବେ ଆସନ୍ତୁ ଶୁଣିବା ମାଘ ମହାତ୍ମ୍ୟ 30 ଅଧ୍ୟାୟ। ଶ୍ରୀ ଭଗବାନ ବାଚ ବୋଲନ୍ତି ପ୍ରଭୁ ଦଇତାରି। ଶୁଣି ଉଦ୍ଧବ ହେତୁ କରି ସେ ଦେବପତି ଦ୍ୱିଜବର। ଜାଣଇ ଧର୍ମର ବିଚାର କହିଲା ମଧୁର ବଚନ। ତୋଷିଲା ପିଶାଚର ମନ। ପୁଣି କହିଲା ବ୍ରାହ୍ମଣ ତୁ ଏବେ ଧର୍ମ କଥା ଶୁଣ। ତୋ ଆଗେ କହିବା ବୁଝାଇ ଶୁଣ ତୁ ଏକ ମନ ହୋଇ। ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଯେ ଅବା ଦୁଃଖେ ଦିନ ହରି। ଯଦ୍ୟପି ନଥାଇ ତା ବଂଶ ଯେତେବେ ହୁଅଇ ବିନାଶ। କେହି ନ କରନ୍ତି ଦହନ ନୁହଁଇ ଦଶା କ୍ରିୟା ମାନ। ସେ ପ୍ରାଣୀ ପିଶାଚ ହୁଅଇ କ୍ଷୁଧା ତୃଷାରେ ଭ୍ରମ ଥାଇ। ଅପାର କାଳେ ମୋକ୍ଷ ହୋଇ ଏକଥା କେବେ ଆନ ନହି। ଯେ ଅବାଧନବନ୍ତ ପ୍ରାଣୀ ଧର୍ମଶାସ୍ତ୍ରକୁ ଥିବ ଶୁଣି। ସେ ଯେବେ ବସନ କାଞ୍ଚନ ବ୍ରାହ୍ମଣେ ନ ଦିଅଇ ଦାନ। ଅନ୍ତେ ଲୋଭଇ ଏହି ଗତି ଅବଶ୍ୟ ପିଶାଚ ହୁଅନ୍ତି। ସ୍ତ୍ରୀମାନଙ୍କ ଅଳଙ୍କାର ବିକ୍ରି କରନ୍ତି ଯେଉଁ ନର। ସେ ପ୍ରାଣୀ ବଡ଼ ଦୋଷ ପାଏ ଅନ୍ତେ ପିଶାଚ ରୂପ ହୋଏ। ଯେ ଅବା ବାଳକଙ୍କ ଧନ ହରନ୍ତି କରି ଲୋଭମାନ। ମହାପାତକୀ ସେ ଜନେ ପିଶାଚ ହୁଅନ୍ତି ସେମାନେ। ଯେ ଅବା ସଙ୍କଟ କାଳରେ ପରଦ୍ରବ୍ୟକୁ ଆଶା କରେ। ତାହା ଯେ ରକ୍ଷା ନ କରଇ ଶରଣ ବଢ଼ାଇ ନ ଦେଇ। ସେ ଲୋକ ମହାପାପୀ ଜାଣ ପିଶାଚ ହୁଏ ଅନ୍ତେ ପୁଣ। ଯେ ହାସ୍ୟ କରିଣ ମନର ପୋଡ଼ି ଦିଅଇ ପର ଘର। ସେ ପକ୍ଷୀ ମାନେ ବଡ଼ ଦୋଷୀ ମଲେ ପିଶାଚ ହୁଅନ୍ତି ଆସି। ଯେ ଅବା ପାପକୁ ନ ଡରେ ପରଦ୍ରବ୍ୟକୁ ଆଶା କରେ। ଅନ୍ଧକୁ ବୁଝା ଛୋଟା ଜନେ ଅପାର ଗଟି ଯେଉଁମାନେ। କିଅବା ଅତି ବ୍ୟାଧିମନ୍ତ ଏପରି ଲୋକଙ୍କର ଚିତ୍ତ। ତାହା ଯେ ନିଅଇ ଚୋରାଇ ସେ ପ୍ରାଣୀ ପିଶାଚ ହୁଅଇ। একথা ধ্রুব বলি জাণ, বিধাতা করেছি ভিয়াণ। দুর্বুদ্ধি করি যেউ সুত, অন্যায় করই বহুত। পিতা বচন ন পাড়ই, ভাল কহিলে ন বুঝই। মাতা পিতাଙ୍କୁ ন পোଷିଣ, রহই পত্নীକୁ ঘেনিণ। এম
ଅନ୍ତେ ପିଶାଚ ହୁଏ ଜାଣ, ଏ କଥା ନୁହେଁ କେବେ ଆଣ। ଯେହୋବା ଦିଶନ୍ତି ଗୋଦାନ, ନୋହିଲେ ଭୂମି ଦାନ ଦେବ। ପୁଣି ତା ଲୋଭରେ ହରିବ, ସେ ଲୋକ ମହାପାପୀ ହୁଅନ୍ତି। ଅନ୍ତେ ଲୋଭଇ ନର୍କ ଗତି, ପିଶାଚ କରେ ଯାକୁ ସମ। ଭୁଞ୍ଜଇ ଅରଜିଲା କର୍ମ, ଏକଥା ସ୍ୱରୂପ ଅଟଇ। କେବେ ହେ ଅନ୍ୟଥା ନୁହଇ, ଯେ ବିଷ୍ଣୁ ପୂଜା ନ କରିଣ। ଅନ୍ନ ଭୋଜନେ ଦିଏ ମନ, ବିଷ୍ଣୁ ମହିମା ନିନ୍ଦୁ ଥାଇ। ଅନ୍ୟ ଦେବତାଙ୍କୁ ସେବଇ, ଏ ଭାବେ ଥାଏ ଯେଉଁ ଲୋକ। ଅନ୍ତେ ସେ ଭୋଗଇ ନରକ, ସମୟ କରି ନରକ ପାନ। ପିଶାଚ ହୁଏ ସର୍ବଜନ, ତୁ ରାଜା ବିଷ୍ଣୁ ନିନ୍ଦା କଲୁ। ଅନ୍ୟ ଦେବତାଙ୍କୁ ସେବିଲୁ, ତେଣୁଟି ପିଶାଚ ହୋଇଲୁ। ଗତ ଜନ୍ମ ଦୋଷ ଭୁଞ୍ଜିଲୁ, ତେବେ ହେ ନହିଲା ଅନ୍ୟଥା। ଶୁଣ ହେ ପୁରାତନ କଥା, ପୂର୍ବେ ଯେ କେରଳ ଦେଶରେ ଥିଲା ଉତ୍ତମ ଦ୍ୱିଜବରେ। ତା ନାମ ବାସୁଦେବ ପତି, ବହୁତ ଥିଲା ତା ସମ୍ପତ୍ତି। ଶପଥ ଗୋଟି ତାର ଭ୍ରାତ, ଏକ ମାତାର ଷୋଳ ପୁତ୍ର। ବସୁ ନାମକ ଯେଉଁ ଦ୍ୱିଜ, ସାବତ ଜନନୀ ତନୁଜ। ତେଣୁ ତାହାଙ୍କୁ ହିଂସା ଧରି, ଅହନ୍ତା ଥାଇ ସବୁ କରି। କାଳେ ହୋଇଲା ଅନ୍ୟନି, ନିଜ ଭାରି ଯା ବୁଦ୍ଧି ଘେନି। ତାହାକୁ ବୋଲେ ବସୁଦେବ, ଦିଅ ହେ ମତେ ଭାଗେ ଦ୍ରବ୍ୟ। ଆଜ ମୁଁ ଯିବି ଭିନ୍ନ ହୋଇ, ଶୁଣି କୋପିଲେ ଷୋଳ ଭାଇ। ତାହାଙ୍କ ନିରାଶ ବଚନେ, ବ୍ରାହ୍ମଣ ବୈରାଗ୍ୟ ମନେ। କୁଟୁମ୍ବ ଛାଡ଼ି କରି ଗଲା, ଅନେକ ଗ୍ରାମରେ ବୁଲିଲା। ଭିକ୍ଷା ମାଗିଣ ପେଟ ପୋଷି, ପଡ଼ିଲା ମହାରୋଗ ଆସି। ଭିକ୍ଷା ମାଗିଲେ ନ ପାଇଲା, ସେ ରାଜ୍ୟ ଉପେକ୍ଷୀଣ ଗଲା। କ୍ଷୁଧାରେ ବୁଲଇ ବନରେ, ମିଳିଲା ନିର୍ଝର ଗିରିରେ। ଆହାର ନ ପାଇ ବ୍ରାହ୍ମଣ, ଅରଣେ ହରାଇଲା ପ୍ରାଣ। ଯହୁଁ ସେ ନୋଇଲା ଦହନ, ନୋଇଲା କ୍ରିୟା ବିଧିମାନ। ତେଣୁଟି ପିଶାଚ ହୋଇଲା, ନିରାଶ ହୋଇ ନ ବୁଲିଲା। ବ୍ୟାକୁଳ ହୋଇ ଭୋକ ଶୋଷେ, ନିରତେ ଭ୍ରମେ ଦଶ ଦିଶେ। ଏକେ ହୋଇଛି ଦିଗମ୍ବର, ଆକାର ତେଜି ନିରନ୍ତର। କିଛି ନ ପାଇଲା ଯହୁଁ, ବହୁତ କାନ୍ଦିଲା କତହୁଁ। ବନେ ବୁଲଇ ଛଟପଟ, ଏମନ୍ତ ସମୟେ ସେ ବାଟେ। ଆସନ୍ତେ ଏକ ବ୍ରହ୍ମଚାରୀ, ଆଣୁ ଅଛନ୍ତି ଗଙ୍ଗାବାରି। କାଚ ଘଟିରେ ଜଳ ଭରି, ଧରି ଅଛନ୍ତି ଯତ୍ନ କରି। ସେ ପଥେ ଆସିବାର ବେଳେ, ପିଶାଚ ଦେଖିଲା ତା କୋଳେ। ଆଗରେ ଓଗାଳିଲା ଆସି, ତାହାକୁ ବୋଇଲା ରହସି। ପଥୁକି ଶୁଣିଣ ଉତ୍ତର, ସେଠାରେ ରହିଣ ନିର୍ଭର। କି କାର୍ଯ୍ୟ ଛଇ ତୋର, କହସି ଆମ୍ଭର ଆଗର। ପିଶାଚ ବୋଲଇ ଉତ୍ତର,
ତୃଷାରେ ଆରତ ଶରୀର ବୁଲଇ ଅତି ହିଁ ତୃଷାଏ ତହିଁ କି ଆକୁଳ ମକାଏ ଏ ବାଣୀ ଶୁଣି ପିଶାଚର ପଥୁକି ବୋଲଇ ଉତ୍ତର ଧର୍ମ ପ୍ରାୟ କରୂପଦିଶେ ଉଲଗ୍ନ ହୋଇଛୁ ବିଶେଷେ କିମ୍ପାଇଁ ଉଗାଳିଲୁ ଆସି ଏଥିର ଚରିତ କହସି ପଥୁକି ମୁଖ ଏହା ଶୁଣି ପିଶାଚ ପୂର୍ବ କଥା ଭଣି ବୋଲଇ ଶୁଣ ହେ ଗୋସାଇଁ ଜାତିରେ ବିପ୍ରଟେ ମୋହି ବସୁ ବୋଲିଣ ମୋର ନାମ କେରଳ ଦେଶରେ ଆଶ୍ରମ ବିଫଳେ ବଞ୍ଚି ଥାଇ ଦିନ କିଛି ନ କଲି ଦାନ ପୁଣ୍ୟ ସକଳ ଜୀବରେ ନିର୍ଦୟ ଲୋଭ କୃପଣ ଦୁରାଶୟ ଧନ ଅର୍ଜନେ ମନ ଦେଇ ନାନା ବାଣିଜ୍ୟ କରୁଥାଇ ଆମିଷ ଗୋରସ ରାନ୍ଧିଣ ବିକ୍ରି କରଇ ମୁଁ ଏମାନ ସର୍ବଦା ପର ଅର୍ଥ ତୁଷ୍ଟ ଧର୍ମ ନ କଲି ମୁଁ ପାପିଷ୍ଟ ମାଗିଲା ଲୋକ ଯେ ମାଗଇ ତାହାକୁ ନିରାଶ କରଇ ସନ୍ଧ୍ୟା ତର୍ପଣ ମୁଁ ନ କଲି ଏମାନ ସବୁ ଦୂର କଲି ଅତି କ୍ଷୁଧାର୍ତ ଯେଉଁ ଜନ ତାହାକୁ ଦେବ ନାହିଁ ଅନ୍ନ ଯେ ଅବା ତୃଷାରେ ବିକଳ ତାହାକୁ ଦେଇ ନାହିଁ ଜଳ ଅନ୍ଧ ଦରିଦ୍ର ବୃଦ୍ଧ ଠାରେ ଦୟା ମନ ଥାଇ ହୃଦୟରେ ଯେ ଅବାରତ ହୋଇଣ ଭୟରେ ପଶଇ ଶରଣ ତାହା ମୁଁ ରକ୍ଷା କରି ନାହିଁ ପାଇବି ସଦ୍ଗତି ଯେ କାହିଁ ଅନାଥ ପ୍ରାଣୀ ଯେଉଁ ଜନ ତାକୁ ନ ଦେଲି ବସ୍ତ୍ର ଦାନ ଖରା ବରଷା କାଳେ ମୁହିଁ ପ୍ରିୟା ପାଣ୍ଡୋଇ ଦେଇ ନାହିଁ ସୁଦୟା ନଥାଇ ମୋ ମନେ ଗ୍ରାସ ହିଁ ଦେଇ ନାହିଁ ଦିନେ ଯୋଗରୁ କୋମଳ ଦେବତା ଭିଆଣ କରିଛି ବିଧାତା ଯୋଗରୁ ଲୋମକେ ଦେବତା ଭିଆଣ କରିଛି ବିଧାତା ତାଠାରେ ନ କଲି ସୁଦୟା ଏଡ଼େ ନିଷ୍ଠୁର ମୋର କାୟା ଆଉ କଥାଏ ମୋର ଶୁଣ ସର୍ବଦା କାଳେ ଲୋଭପଣ ସୁସ୍ୱାଦୁ ପଦାର୍ଥ ମିଳିଲେ ତକ୍ଷଣେ ଭୁଞ୍ଜଇ ତା ଭଲେ ଘର କୁଟୁମ୍ବକୁ ନ ଦେଇ ଗୁପତ କରିଣ ଭୁଞ୍ଜଇ ମୋହର ଏଡ଼େ ହୀନ ବୁଦ୍ଧି ମୂଢ଼ ଏଡ଼େ ଅପରାଧୀ ଯେ ଅବା ବ୍ୟାଧିବନ୍ତ ନର ତାର ନ କଲି ଉପକାର ଜାଣି ଔଷଧି ନ ଦିଅଇ ଦାରୁଣ ଚିତ୍ତେ ରହିଥାଇ ଦେଖିଲେ ବୈଷ୍ଣବ ମାନଙ୍କୁ ନ ଯାଇ ତାହାଙ୍କ ପାଖକୁ ଆଦର ନ କରଇ ଢାଳେ ବସଇ ଦୁଷ୍ଟ ଜନ ମେଳେ ନ କଲି ବାର ବ୍ରତ କିଛି ଆଉ କି ଭଲ ମନ୍ଦ ଅଛି ତିଳ କାଞ୍ଚନ ବସ୍ତ୍ର ଦାନ ବ୍ରାହ୍ମଣେ ନ ଦେଲି ଏମାନ ଚନ୍ଦ୍ର ଆଦର୍ଶ ଗ୍ରହଣରେ କିଛି ନ ଦେଲି ବିପ୍ରବରେ ତୁଳ ମାସରେ ହେଳା କରି ଆକାଶ ଦୀପ ନ ଜାଳିଲି ମାଘ ମାସରେ ବଡ଼ ପୁଣ୍ୟ ତହିଁକି ନହିବେ ଭାଜନ ପ୍ରାଣୀକି ଦଣ୍ଡିବାର ବେଳେ
ମୁଁ ଦେଖୁଥାଏ ବେନି ଡୋଳେ, ନହିଲେ ପୁଣ୍ୟ କାଳ ଜାଣି, କିଛି ହିଁ ନ ଦେଲି ମୁଁ ଶୁଣି। ହୃଦୟରେ ବ୍ୟାକୁଳ ନ ଥାଇ ବନ୍ଦୀ ଛଡ଼ାଇ ଦେଇ ନାହିଁ, ମୁଁ କାହିଁ ହୋଇବଟି ମୋକ୍ଷ, ଗୋଟିଏ ନର ପିଲି ବୃକ୍ଷ। ଚିତ ଷଷ୍ଠ କଳ୍ପତରୁ ବୃକ୍ଷ ନ ରୋପିଲି ଏଥିରୁ, କିଛି ନ କଲି ଯହୁଁ କୀର୍ତ୍ତି, ତେଣୁ ପାଇଲି ଏତେ ଶାସ୍ତି। ଧର୍ମରେ ନ ବଳାଇ ଚିତ୍ତ, ନ କଲି ଚନ୍ଦ୍ରାୟଣ ବ୍ରତ, ସକଳ ଧର୍ମ ତ୍ୟାଗ କରି ଗୁରୁଙ୍କ ପାଦେ ନ ସେବିଲି। କର୍ମରେ ଅର୍ଜି ଅଛି ଯାହା, ଅବଶ୍ୟ ଭୁଞ୍ଜିବି ନା ତାହା, କିଛି ହିଁ ଦେଇ ନାହିଁ ପୂର୍ବେ, ଲୋଡ଼ିଲେ କେହୁ ଦେବ ଏବେ। ସର୍ପ ପ୍ରାୟ କବନେ ଥାଇ, ପବନ ପିଣ ବଞ୍ଚଇ, ଏବନେ ଭଲ ଦ୍ରବ୍ୟ ଅଛି, ତାହା ମୁଁ ନ ପାଇଲି କିଛି। ବିଧାତା ଦେଇ ନାହିଁ ମୋତେ, ମୁଁ ଅବା ଭଖିବି କେମନ୍ତେ। ଏସବୁ ଦୈବର କୃତ୍ୟ, ପ୍ରାଣୀର ନୁହଁ ଆୟତ୍ତ। ଯେ ଅବା ଜ୍ଞାନବନ୍ତ ଲୋକ, ହରିର ଅଟନ୍ତି ସେବକ, ସେମାନେ ଧର୍ମ ଆଚରନ୍ତି, ସାଧୁ ସଙ୍ଗତେ ତାଙ୍କ ପ୍ରୀତି। ସୁବର୍ଣ୍ଣ ସୁରଭି ବସନ, ଯୁବତୀ ସୁଗନ୍ଧ ସନ, କିଏ ବା ଭଖିବାର ଦ୍ରବ୍ୟ, ଏହା ଯେ ବିପ୍ରେ ଦାନ ଦେବ। ସେ ଯେବେ ଗିରି ଶିଖେ ଯାଇ, ଉତ୍ତମ ପଦାର୍ଥ ମିଳଇ। ବ୍ରହ୍ମ ରାକ୍ଷସ ଏ ବନରେ, ଭ୍ରମ ଅଛନ୍ତି ନିରନ୍ତରେ। ଏଥକୁ ଭୟ ତୁ ନ ବର, ତୋହି ସେବକ ଯେ ଆମ୍ଭର। ଯେ ଅବା ବୈଷ୍ଣବ ଅଟନ୍ତି, ତାଙ୍କର ନାହିଁ କିଛି ଭ୍ରାନ୍ତି। ଚାମୁଣ୍ଡା ବେତାଳ ଡାକିନି, ଆବର ପିଶାଚ ଏ ପୁଣି। ବ୍ୟାଘ୍ର ଭଲ୍ଲୁକ ସର୍ପମାନ, ଭକ୍ତରୁ ଦେଲେ କନୟନ। ପଳାନ୍ତି ଭୟଯୁକ୍ତ ହୋଇ, ଭକ୍ତକୁ ଆପଦ ନ ଥାଇ। ଆଜି ସୁଫଳ ମୋର ଦିନ, ତୁମ୍ଭର ପାଇଲି ଦର୍ଶନ। କର୍ମକୁ ଆଦରି ମୋହର, କଷ୍ଟେ ରହିଛି ବନେ ଘୋର। ଯେ ବଣ ଦିନ ମୁହିଁ ଗଲି, ଯମୁନା ନଈ କୂଳେ ଥିଲି। ସାରସ କହିଲା ସମସ୍ତ, ତୋଷ ହୋଇଲା ମୋର ଚିତ୍ତ। ପାପ ଛାଡ଼ିଲା ମୋର ମନ, ଶୋଚନା ନ କଲି ସେଦିନ। ତହୁଁ ପଥୁ କି ବିଚାରିଲା, ସାରସ ତୋତେ କି କହିଲା। ସେ କଥା କହ କି ନା ମୋତେ, ପୁଣି ଶରଧା ମୋର ଚିତେ। ପ୍ରେତ ବୋଇଲା ଶୁଣ ତାହା, ତୁ ମୋତେ ପଚାରିଲୁ ଯାହା। ଧୟାଣୀ ନାମେ ସରୋବର, ନିର୍ମଳ ସୁସ୍ୱାଦୁ ସେ ନୀର। ଦିନେଟି ତୃଷାରେ ଆରତେ, ଗଲି ମୁଁ ଜଳପାନ ଅର୍ଥେ। ଏସନ ସମୟ ସାରସ, ଆସୀନ ହୋଇଲା ପ୍ରବେଶ। ସଙ୍ଗତେ ଭାରି ଯାତା ଅଛି, ମିଳିଲେ ଆସି ଦୁଇ ପକ୍ଷୀ। ତୃଷାରେ ଜଳପାନ କରି, ସାନନ୍ଦ ହୋଇଣ ବିହରି। ପ୍ରିୟା ସଙ୍ଗତେ କ୍ରୀଡ଼ା କରି, ସାନନ୍ଦ ହୋଇଣ ବିହରି। ବୃକ୍ଷ ଛାୟାରେ ବାଲି କୁଦେ, ସାରସ ବସିଲା ଆନନ୍ଦେ। କ୍ଷଣ ମାତ୍ରକେ ନିଦ୍ରା ଗଲା,
ପତ୍ନୀ ତା ପାଶେ ବସିଥିଲା। ଶୁଣ ହେଥୁ ଅନନ୍ତରେ ଅଇଲା ଏ କହିବାନରେ। ଅତି ହିଁ ବିରୂପ ମର୍କଟ ଭୋକେ ହେଉଛି ଛଟପଟ। ଆସି ମିଳିଲା ନଦୀ କୂଳେ ଦେଖିଲା ସାରସକୁ ଡୋଳେ। କ୍ଷୁଧାରେ ଆରତ ହୋଇଲା ଉପରେ ମାଡ଼ି ନ ପଡ଼ିଲା। ଭୟ ସକଳ ପକ୍ଷୀ ମାନେ ପଳାଇ ପଶିଲେ କାନନେ। ଦେଖିଣ ଘରଣୀ ତାହାର ବିଳାପ କଲା କପାର। କାନ୍ଦଇ ନିଜ ପତି ଚାହିଁ ସାରସ ଉଠିଲା ଚିଆଇଁ। ଦେଖିଲା ଉପରେ ତାହାର ମାଡ଼ିଣ ବସିଛି ବାନର। ସାରସ ବୋଇଲା ହେ ଛାଡ଼ ତୁ କପି ଅଟୁ ବଡ଼ ରାଢ଼। ବିଅର୍ଥେ ନ ମାର ତୁ ମୋତେ କଥାଏ କହିବି ମୁଁ ତୋତେ। ତୋହର ନୁହଁ ମୁଁ ଦୋଷୀ କିମ୍ପାଇଁ ଧରିଛୁ ଆକର୍ଷି। ଯେ ବଣ ଦୋଷେ ଦୋଷକାରୀ ରାଜା ହିଁ ବୁଝି ତାକୁ ମାରି। ନ ବୁଝି ନ କରଇ ନାଶ କ୍ଷମା କରିବେ ମୋର ଦୋଷ। ମୁହିଁ ତୋହର ହିତା କରି ତୁ ମୋତେ ପକାଉଛୁ ମାରି। ତୋହର ନାମ ମୁଁ ଜାଣଇ ଯହୁଁ ଜାତକେ ସ୍ୱର ମୁହିଁ। ଶୁଣି ବାନର ଛାଡ଼ିଦେଲା ସ୍ୱରୂପ କହସି ବୋଇଲା। ପୂର୍ବେ କେବଳ ଜନ୍ମେ ମୁହିଁ ତୋହ ମୋହର ଭେଟ ନାହିଁ। ସାରସ ବୋଇଲା ହୋ ପୁଣ ତୋ ଆଦି ଜନ୍ମ କଥା ମାନ। ବଦୈତ୍ୟ ନାମେ ଏକ ପୁରୀ ତହିଁ ତୁ ଥିଲୁ ଦଣ୍ଡଧାରୀ। ମୁହିଁ ପୁରୋହିତ ବ୍ରାହ୍ମଣ ହୋଇନଥିଲି ତୋ ପୁରେଣ। ତୁ ବଡ଼ ଖଣ୍ଡପଣ କଲୁ ଜନ ପ୍ରଜାକୁ ଦୁଃଖ ଦେଲୁ। ନ ବୁଝି ଦଣ୍ଡିଲୁ ଲୋକଙ୍କୁ ମୁକତ ନ ଦେଲୁ ତାହାଙ୍କୁ। କାଳେ ହୋଇଲୁ ପ୍ରାଣୀ ନାଶ ଡଗରେ ନେଲେ ଯମ ପାଶ। ଯମ ଦେଖିଣ କୋପ କଲା ମନ୍ତ୍ରୀ କି ଚାହିଣ ବୋଇଲା। କହ ଏହାର ପୁଣ୍ୟ ପାପ କି ଧର୍ମ କରିଅଛି ନୃପ। ରାଜା ଆଜ୍ଞାରେ ମନ୍ତ୍ରୀ ଦୁଇ ତକ୍ଷଣେ ପାଞ୍ଜି କାଢ଼ି ଫେଇ। ବୋଇଲେ ଶୁଣ ଦଣ୍ଡଧର ଏ ମୂଢ଼ ଥିଲା ମଞ୍ଚପୁର। ରାଜା ପଣରେ ଦିନ ନେଲା ପ୍ରାଣୀ କି ବହୁ ଦୁଃଖ ଦେଲା। ନ ବୁଝି ଦଣ୍ଡ କହର ସେ ସୁଦୟା ନ କରଇଲେ ସେ। ଲେଖିଲେ ହି ବଡ଼ ଦୋଷୀ ଯେ ତୁମ୍ଭ ବିଚାରକୁ ଆସି। ଏହା ବିଚାରି ଯମ ଧର୍ମ ଏ ଯେଉଁ କଲା ପାପ କର୍ମ। ପୃଥ୍ୱୀରେ ହୋଇଣ ନୃପତି ଏ ଯେବେ କଲା କନୀତି। ତହିଁ କି ସାପ ଏବେ ପାଉ ସମୟ ନର୍କେ ପଡ଼ିଥାଉ। ପକାଇ ରୌରବ ନର୍କେ ତକ୍ଷଣେ ନେଲେ ଯମ ଦୂତେ। ନରକେ ଅଇଲେ ପକାଇ କେତେ ହେଁ କାଳ ଗଲା ବହି। ତହୁଁ ବାହାର କରି ଆଣି ମର୍କଟ ଜୀବ କଲେ ପୁଣି। ତେଣୁ ତୁ ବାନର ହୋଇଲୁ ତୁ ମୋତେ ଚିହ୍ନି ନ ପାରିଲୁ। ଶୁଣି ସନ୍ତୋଷ ଦଣ୍ଡଧାରୀ ପ୍ରଶଂସା ସାରସ ତୁ କରି। ବଚନ କହଇ ମଧୁର ପୂର୍ବେ ତୁ ଅଟୁ ଗୁରୁ ମୋର। ଏବେ ହୋଇଲୁ ମୋର ଗୁରୁ ଭେଟିଲି ପୂର୍ବର ଭାଗ୍ୟରୁ।
ତୋ ପାଦେ ମୋର ନମସ୍କାର, ବୋଲିଣ ଶିରେ ଦେଲା କର। ପୁଣି ହିଁ କୃତ୍ୟ ହୋଇ ବୋଲୋଇ ସାର ଶଙ୍କୁ ଚାହିଁ। ଭୋ ପ୍ରଭୁ ମୋର ଅନୁଗ୍ରହ, ଆଉ କଥାଏ ମତେ କହ। ପୂର୍ବେ ପ୍ରାଣୀଙ୍କି ଦେଇ କଷ୍ଟ, ଏ ଜନ୍ମେ ହୋଇଲି ମର୍କଟ। ପୁଣି ଆଗତ ଜନ୍ମେ ମୁହିଁ, କି ଦେହ ପାଇବି ଗୋସାଇଁ। ଏକଥା କହିବ ହେ ଗୁରୁ, ଶୁଣିବି ତୁମ୍ଭର ମୁଖରୁ। ସାରସ ବୋଲୋଇ ବଚନ, କହିବା ତୁମ୍ଭର ବିଧାନ। ପୂର୍ବେ ନୃପତି ହୋଇଥିଲୁ, ଅଦୋଷେ ପ୍ରାଣୀକୁ ଦଣ୍ଡିଲୁ। ଅନ୍ୟାୟ କଲୁ ତୁ ଅପାର, ଅନ୍ତେ ପଡ଼ିଲୁ ତମ ଘୋର। ଏମନ୍ତେ କପି ଦେହ ବହି, ବନେ ରହିଲୁ ଦୁଃଖ ପାଇ। ଏ ଦେହ ଗଲେ କିଛି ଦିନେ, ଗୋରୁ ହୋଇବୁ ଆର ଜନ୍ମେ। ଗୋଜନ୍ତୁ ହୋଇ ତହିଁ ଥିବୁ, ଅନେକ ଭାର ତୁ ସହିବୁ। ତଦନନ୍ତରେ ଶୁଣ ତୁହି, ଜନ୍ମିବୁ ହଂସ ଦେହ ନେଇ। ଛାଡ଼ିଲେ ପକ୍ଷୀ କଳେ ବର, ପାଇବୁ ମନୁଷ୍ୟ ଶରୀର। ଶୁଣ ନୃପତି ନର ନାହା, ତୁ ମତେ ପଚାରିଲୁ ଯାହା। ଗତ ଆଗତ ଯେତେ କଥା, କହିଲ ସକଳ ବ୍ୟବସ୍ଥା। ଶୁଣି କହିଲା ଶାଖା ମୃଗ, ଯେତେ କହିଲୁ ମୋର ଆଗ। ଏକଥା ଅଟଇ ସ୍ୱରୂପ, ଭୁଞ୍ଜିଲି ସର୍ବକର୍ମ ପାପ। ମୋ ଆଦ୍ୟ ଜନ୍ମ ମୁଁ ଶୁଣିଲି, ତୋ ଜନ୍ମ କଥା ନ ଶୁଣିଲି। ତୁ ତ ବ୍ରାହ୍ମଣ ହୋଇଥିଲୁ, କି ଦୋଷେ ପକ୍ଷୀ ଜନ୍ମ ହେଲୁ। ଏକଥା ବିସ୍ତାରି କହିବା, ଜଣେ ମନକୁ ପ୍ରତେଜିବା। ସାରସ ବୋଲୋଇ ରାଜନ, ଶୁଣ ମୋ ଜନ୍ମ କଥା ମାନ। ମୁଁ ଯେ ବ୍ରାହ୍ମଣ ହୋଇଥିଲି, ତୋ ସଙ୍ଗେ ଦିନ କାଳ ନେଲି। ମୋଠାରୁ ସର୍ବଶାସ୍ତ୍ର ଶିଖୁ, ଗୁରୁ ପ୍ରାୟ ମତେ ଦେଖୁ। ଦିନେ ତୁ ଧର୍ମ ବାଞ୍ଛା କଲୁ, ମୋଠାରେ ଧନ ସମର୍ପିଲୁ। ଲକ୍ଷେ ଭରଣ ଧ୍ୟାନ ଦେଇ, ବୋଇଲୁ ଶୁଣି ମା ଗୋସାଇଁ। ଭୋଗୁରୁ ଧନ ତୁମ୍ଭେ ନିଅ, ବିପ୍ରଙ୍କୁ ସବୁ ବାଣ୍ଟି ଦିଅ। ମୁଁ ତାହା କଲି ସନମତ, ଲୋଭ ବଳିଲା ମୋର ଚିତ୍ତ। ସେ ଧାନ ଗ୍ରହଣ ମୁଁ କଲି, ବିପ୍ରଙ୍କୁ ଗୋଟିଏ ନ ଦେଲି। ତେଣୁ ଲାଗିଲା ମତେ ଦୋଷ, କାଳେ ହୋଇଲେ ପ୍ରାଣେ ନାଶ। ଆଣିଲେ କୃତାନ୍ତକ ଦୂତେ, ରାଜା ଛାମୁରେ ଦେଲେ ମତେ। ମତେ ଦେଖିଣ ଜନ୍ତୁରାଣ, ବୁଝିଲା ମୋର ପାପ ପୁଣ୍ୟ। କୋପେଣ ହୋଇଲା ପ୍ରଚଣ୍ଡ, ବହୁତ ମତେ ଦେଲା ଦଣ୍ଡ। ଏମନ୍ତେ କେତେ ଦିନ ଅନ୍ତେ, ସାରସ ପକ୍ଷୀ କଲା ମତେ। ଏ ନାରୀ ମୋର ଘରଣୀ, ପୂର୍ବେ ଅଟଇ ଧରଣୀ। ପରକୁ ହୃଦେ କରି ହିଂସା, ବହୁତ ଚୋରି କଲା କଂସା। ଏ ଯେଣୁ କଂସା ଚୋରି କଲା, ତେଣୁଟି ପକ୍ଷୀ ଜନ୍ମ ହେଲା। ଯାହାର କର୍ମେ ଯାହା ଥାଇ, କେବେ ହେଁ ଅନ୍ୟଥା ନୁହଇଁ। ଶୁଣିଣ ସନ୍ତୋଷ ହୋଇଲା, ବାହୁଡ଼ି ନିଜ ପୁରେ ଗଲା। ସାରସ କର୍କଟର ବାଣୀ, ତାହାକୁ କିଛି କିଛି ଶୁଣି।
ହୃଦୟରୁ ଉପେଖିଲି ଚିନ୍ତା, ଯାହା ସେ ଲେଖିଛି ବିଧାତା। କେ ତାହା କରିବଟି ଆନ, ଭୁଞ୍ଜିଲି ଲଲାଟ ଲେଖନ। ଏମନ୍ତେ ମନରେ ବିଚାରି, ରହିଲି କର୍ମକୁ ଆଦରି। ତୁ ମୋତେ ଗଙ୍ଗା ଜଳ ଦେଲେ, କୃତାର୍ଥ ହୋଇବି ମୁଁ ବୋଲେ। ଶୁଣି ପଥୁକି ଦୟା କଲା, ଆପଣା ହୃଦେ ବିଚାରିଲା। ମୋହର ପିତା ମାତା ପାଇଁ, ନେଉଛି ଗଙ୍ଗା ଜଳ ମୁହିଁ। ଏ ଜଳେ ସ୍ନାନ କରିବେ, ତେବେ ସେ ମୁକ୍ତ ହୋଇବେ। ଏବେ ପିଶାଚ ଦେଖି ମୋତେ, ଜଞ୍ଜାଳ କଲା ଏ ଯୁଗତେ। ବହୁତ ହୋଇଲା ବିକଳ, ମାଗୁଛି ଦିଅ ଗଙ୍ଗା ଜଳ। ନଦେଲେ ନିସ୍ତାର ନହିବ, ପୁଣି ମୋହର ଧର୍ମ ଜୀବ। ପ୍ରାଣୀଙ୍କ କଲେ ଉପକାର, ଅନ୍ତେ ବସିବି ସ୍ୱର୍ଗପୁର। ଏହାଙ୍କୁ ଦେବି ଗଙ୍ଗା ପାଣି, ଆବର ଯିବି ପଛେ ଆଣି। ଏତେ ବିଚାରି ଗଙ୍ଗା ନୀର, ନୀଣ ଦେଲା ତାର କର। ପିଶାଚ ହରସ ହୋଇଣ, ତୃଷାରେ କଲା ଜଳପାନ। ଥୋକାଏ ନୀରରେ ସିଞ୍ଚିଲା, ତେବେ ସେ ମୁକ୍ତ ହୋଇଲା। ସ୍ୱର୍ଗରୁ ଅଇଲା ବିମାନ, ବସିଣ ଗଲା ସ୍ୱର୍ଗଧାମ। ଲୋମସ ଋଷି ଯା କହିଲା, ବେଦ ନିଧିତା ଶୁଣୁଥିଲା। ପିଶାଚ ପିଶାଚି ଶୁଣିଣ, ରେବାରେ କଲେ ସେ ସ୍ନାନ। ତକ୍ଷଣେ ସେ ରୂପ ଝାଡ଼ିଲେ, ଆପଣା ତନୁ ସେ ପାଇଲେ। ଏ ଫଳ ମାଘ ସ୍ନାନର, ଏହାକୁ ପାଳିବ ସେ ନର। ଏ ଜୀବ ହୋଇବ କାରଣ, ତୁ ଯେ ଅନାଦି ନାରାୟଣ। ରେବା ତୀର୍ଥର ଫଳ ଏହି, ଏ ବ୍ରତ ପ୍ରତିପାଳ ତୁହି। ଯେବେ ଖଣ୍ଡିବୁ ପାପ ସର୍ବ, ତୁମ୍ଭର ଯେଣୁ ପ୍ରିୟ ଭାବ। ତେଣୁ କହିଲୁ ତୋତେ ଏହା, ମୋ ବିନୁ ନ ଜାଣୁ ତୁ ତାହା। ଭଣଇ ଦିନ କୃଷ୍ଣ ଦାସ, 253 ଶେଷ। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଉତ୍ତରଖଣ୍ଡେ ବ୍ରହ୍ମ ପିଶାଚ ମୋକ୍ଷଣେ ସ୍ୱର୍ଗେ ଅପସରି ଅଗ୍ନିମିକାର ଜନ୍ମେ ଲୋମସ ନିଜ ଫଳ କଥନେ ନାମ 30 ଅଧ୍ୟାୟ। 31 ଅଧ୍ୟାୟ। ଶ୍ରୀ ଭଗବାନ ବାଚ, କହନ୍ତି ଦେବକୀ ନନ୍ଦନ, ଶୁଣ ଉଦ୍ଧବ ଦେଇ ମନ। ଏଡ଼େକ ମହିମା ଗଙ୍ଗାର, ତେଡ଼େ ପାତକୀ ହେଲା ପାର। ପୁରାଣ ସମ୍ପୂର୍ଣ୍ଣ ହୋଇଲା, ଆବର କଥାଏ ରହିଲା। ତାହା କହିବା ତ ଅଗ୍ରଜେ, ଶୁଣତୁ ଦୃଢ଼ କରିଚିତେ। ଲୋମସ ବେଦ ନିଧି ଆଗେ, ଯେତେ କହିଲେ ଅନୁରାଗେ। ସେ କଥା ସ୍ୱରୂପ ଟଇ, ଶୁଣିଲେ ଦୁରିତ ନାଶଇ। ବ୍ରାହ୍ମଣ ଦେବ ବ୍ରତ ଭଣୀ, ଶୁଣ ହୋ ଚିତ୍ର ନୃପମଣି। ଯାହାର ଯେତେ ପାପ ଥାଏ, ଗଙ୍ଗା ଦର୍ଶନେ କ୍ଷୟ ପାଏ। ତୁ ଏବେ ଶୁଣ ସିଂହ ରାଜା, ଗଙ୍ଗା ତୀର୍ଥକୁ ବେଗେ ଯା ଯା। ପ୍ରୟାଗ ଗମ୍ୟ ଅଟଇ, ସେଠାକୁ ନ ପାରିଲେ ଯାଇ। ନିକଟେ ଅଛି ଗଙ୍ଗା ତୀର୍ଥ, ତହିଁକି ଚଳ ନରନାଥ। ମାଘ ସ୍ନାନ ତହିଁ କର, ଖଣ୍ଡିବ ସର୍ବ ପାପ ତୋର। ଶୁଣି ପିଶାଚ କୃତ୍ୟ କୃତ୍ୟ, ବିପ୍ରକୁ କଲା ପ୍ରଣିପାତ।
ମେଲାଣି ମାଗି ତହୁଁ ଗଲା, ଗଙ୍ଗା ତୀର୍ଥରେ ପ୍ରବେଶିଲା। ରହିଲା ସାହାଡ଼ା ବୃକ୍ଷରେ, ଚଳେ ସେ ନିଶି ପ୍ରଭାତରେ। ଗଙ୍ଗା ଜଳରେ ନିତ୍ୟ ସ୍ନାନ, କରଇ ଶିବ ଦର୍ଶନ। ସହିଲା କ୍ଷୁଧା ତୃଷା ଦୁଃଖ, ମନରେ ନ ହୋଇ ବିମୁଖ। ଏବେ ମକର ମାସ ଶୀତ, ହେଲେ ଜଡ଼ିତ ହୁଏ ଗାତ୍ର। ତହିଁକି ନ କରଇ ଭଏ, ଶୀତେ ଶରୀର କମ୍ପୁଥାଏ। ଘଡ଼ିଏ ରାତ୍ର ଥାଉ ଉଠି, ଜଳେ ବୁଡ଼ାଇ ଶିର ଗୋଟି। ଏହି ପ୍ରକାରେ ପ୍ରତିଦିନ, ଗଙ୍ଗାରେ କରଇ ସ୍ନାନ। ମକର ମାସ ଶେଷ ଯାଏ, ସ୍ନାନ କଲାକ ସେଠାଏ। ଖଣ୍ଡିଲା ଗତ ଜନ୍ମ ପାପ, ଛାଡ଼ିଲା ପିଶାଚ ସ୍ୱରୂପ। ତକ୍ଷଣେ ଦିବ୍ୟ ଦେହ ଧରି, ସାନନ୍ଦ ହେଲା ଦଣ୍ଡଧାରୀ। ଗନ୍ଧର୍ବ ଯକ୍ଷ ବିଦ୍ୟାଧାରୀ, ବିବିଧ ରଙ୍ଗେ ନୃତ୍ୟ କରି। ଢାଳନ୍ତି ଆଲଟ ଚାମର, ବେଢ଼ି ଅଛନ୍ତି ସର୍ବସୁର। ଅମର ଭୁବନକୁ ଗଲା, ଦେବଙ୍କ ଆସ୍ଥାନେ ବସିଲା। କହନ୍ତି କମଳ ବିଳାସ, ଶୁଣ ଉଦ୍ଧବ ଦିବ୍ୟ ରସ। ଚିତ୍ର ନୃପତି ମୁଖ୍ୟ ହେଲା, ସେ ଯାଇ ସ୍ୱର୍ଗରେ ବସିଲା। ଏଥୁ ଅନନ୍ତେ କଥା ଶୁଣ, କହିବା ତୋହର ଆଗେଣ। ଲୋମସ ବଚନ ବୋଲନ୍ତି, ଶୁଣ ହେ ବେଦ ନିଧି ଜ୍ୟୋତି। ଚାଲ ସମସ୍ତେ ଆମ୍ଭେ ଯିବା, ପ୍ରୟାଗେ ସ୍ନାନ କରିବା। ଏମାନେ ସାପରୁ ତରିବେ, ପିଶାଚ ସ୍ୱରୂପ ଛାଡ଼ିବେ। ପାଇଲେ ନିଜ କଳେ ବର, ଚାଲ ହେ ବିଳମ୍ବ ନ କର। ସମସ୍ତେ ସନମତ କଲେ, ପ୍ରୟାଗ ତୀର୍ଥକୁ ଚଳିଲେ। ଲୋମସ ବେଦ ନିଧି ଋଷି, ଆବର ପଞ୍ଚ ଶୁଭ୍ର କେଶୀ। ଅଗ୍ନିକା ସହ 8 ଜଣ, ମିଳିଲେ ପ୍ରୟାଗ ତୀର୍ଥେଣ। ସେଦିନ ମକର ସଂକ୍ରାନ୍ତି, ଆସିଅଛନ୍ତି ସର୍ବଜ୍ୟୋତି। ବ୍ୟାସ ନାରଦ ମାରକଣ୍ଡ, ଶୁକ ଦୁର୍ବାସା ତହିଁ ରୁଣ୍ଡ। ଅଗସ୍ତ୍ୟ ଭୃଗୁ ପରାଶର, ଅଙ୍ଗିରାସ ସଜ୍ଞ ରୁଚିର। ଖଣ୍ଡୁକ ପିଳ ଧୂମଜ୍ୟୋତି, ଋଷ୍ୟଶୃଙ୍ଗ ହି ଆସିଛନ୍ତି। ବିଶ୍ୱାମିତ୍ର ହିଁ ବାଲ୍ମୀକ, ଜନକ ଆଦି ଅଷ୍ଟବକ୍ର। ପୁଣି ହିଁ ଭରଦ୍ୱାଜ ମୁନି, ସଙ୍ଗତେ ବହୁ ଋଷି ଘେନି। ସମସ୍ତେ ଲୋମସକୁ ଦେଖି, ମନେ ହୋଇଲେ ମହାସୁଖୀ। ଯେ ଯାହା ମାନ୍ୟ ଧର୍ମ କଲେ, କୁଶଳ ପୁଛି ପୁଛା ହେଲେ। ରହିଲେ ତୋଷ ମନ ହୋଇ, ବଞ୍ଚିଲେ ଫଳମୂଳ ଖାଇ। ସମସ୍ତେ ପ୍ରୟାଗର ତୀର୍ଥେ, ସ୍ନାନ କଲେ ଯେ ଝାମତେ। ପିଶାଚ ପିଶାଚୁଣୀ ଯାଇ, ସେମାନେ ସ୍ନାନ କଲେ ତହିଁ। ଲୋମସ ବୋଇଲେ କଗିର, ଶୁଣ ସକଳ ମୁନିବର। ଏଥିରେ ପୂର୍ବ ଦେବ କାଶୀ, ମାଘ ସ୍ନାନ କଲେ ଆସି। ତେଣୁ ସେମାନେ ଧର୍ମ ପାଇ, ଅଛନ୍ତି ଅଜ୍ରାମର ହୋଇ। ହୋଇଲେ ଅତି ବଳିୟାର, ମାଇଲେ ତ୍ରିପୁର ଅସୁର। ରୂପ ଦିଶିଲେ ଅତି ଶୋଭା, ହୋଇଲେ ପାର୍ବତୀଙ୍କୁ ବିଭା।
ଜାଣନା ପୂର୍ବେ ବେଦପତି ମାଘ ସ୍ନାନ କଲେ ଏଥି ହୋଇଲେ ବ୍ରହ୍ମାଣ୍ଡ କରତା ଜଗତ ଜନଙ୍କର ପିତା। ଏହି ତୀର୍ଥରେ ଭଗବାନ ଆସିଲେ କଲେ ମାଘ ସ୍ନାନ। ତେଣୁଟି ଲକ୍ଷ୍ମୀକୁ ପାଇଲେ କମଳାପତି ବୋଲାଇଲେ। ଏସନ ଶୁଣି ସର୍ବ ଋଷି ତୀର୍ଥକୁ ବହୁତ ପ୍ରଶଂସି। ମାଘ ସ୍ନାନ କରି ସାରି ଯାଇ ଦେଖିଲେ ତ୍ରିପୁରାରୀ। ଯେ ରୁଦ୍ର ନାମ 16 ଟଙ୍କ ତାହାଙ୍କ ମହିମା ଅନେକ। ତାଙ୍କୁ ସେ ଦର୍ଶନ କରଇ ସେ ସର୍ବ ଦୁରିତ ହରଇ। ତାହାଙ୍କୁ ଦର୍ଶନ କରିଣ ଅଇଲେ ସର୍ବ ଋଷି ଗଣ। ଚଞ୍ଚଳ ଚିତ୍ତ ସ୍ଥିର କରି ଧ୍ୟାନେ ବସିଲେ ତପଚାରି। ଗୋବିନ୍ଦ ପାଦେ ମନ ଦେଇ ତପସାଧିଲେ କଷ୍ଟ ସହି। 3 ଦିବସ ଏ ପ୍ରକାରେ କରନ୍ତି ସର୍ବ ମୁନିବରେ। ମକର ମାସକ ରହିଲେ ସ୍ନାନ ପ୍ରୟାଗରେ କଲେ। ଅଧିକା ବିକଶିଲା ପୁଣ୍ୟ ସିଦ୍ଧ ହୋଇଲା ତପମାନ। ପିଶାଚ ପିଶାଚୁଣୀ ମାନେ ସ୍ନାନ କଲେ ସେହି ସ୍ଥାନେ। ସେମାନେ ପାଇଲେ କାରଣ ପାପୁ ହୋଇଲେ ପରିତ୍ରାଣ। ଛାଡ଼ିଲେ ପିଶାଚ ଶରୀର ପାଇଲେ ନିଜ କଳେବର। ରୂପେ ସହସ୍ର ଗୁଣେ ବଳି ସୁନ୍ଦର ଦିଶିଲେ କବାଳି। ଅଗ୍ନି କାମ ଶୋଭା ପାଏ ଦିଶଇ କାମ ଦେବ ପ୍ରାୟ। ମନରେ ଅନଳ ହୋଇଲା ପିତାଙ୍କୁ ନମସ୍କାର କଲା। କଲ୍ୟାଣ ବେଦ ନିଧି କଲେ ପୁତ୍ରଙ୍କୁ ଚାହେଣ ବୋଇଲେ। ଲୋମସ ଋଷିଙ୍କ ପ୍ରସାଦେ ମୁକତ ହେଲେ ଅପ୍ରମାଦେ। ତାହାଙ୍କୁ ନମସ୍କାର ହୁଅ ଚରଣେ ଗଡ଼ ଘାଲି ସୁଅ। ଶୁଣି ଅଗ୍ନିକା ବେଗେ ଗଲେ ନମିଲେ ମୁନି ପାଦ ତଳେ। କଲ୍ୟାଣ କଲେ ମୁନି ବର ଆରୋଗ୍ୟ ହେଉ ତୋ ଶରୀର। ପଞ୍ଚକନ୍ୟା ଏକର ଯୋଡ଼ି ଲୋମସ ଚରଣରେ ପଡ଼ି। କଲ୍ୟାଣ କଲେ ମହାଜତି ଉଠ ପୂର୍ବ ରୂପବତୀ। ତୁମ୍ଭଙ୍କୁ କାରଣ କରିବା ଦେଇଣ ଅଗ୍ନିକାକୁ ବିଭା। ଶୁଣି ଯୁବତୀ ମାନେ ରୋଷ ଅଗ୍ନିକା ମନରେ ହରସ। ସେ ସ୍ଥାନେ ଯେତେ ଋଷି ଥିଲେ ଅଗ୍ନିକି ନମସ୍କାର କଲେ। କଲ୍ୟାଣ କଲେ ତପଶୀଳେ ଥାଓରେ ବାଳକ କୁଶଳେ। ଯୋଗେଶ ମହାତପୀ ହୁଅ ପରମ ବ୍ରହ୍ମ ଭେଟ ପାଅ। ପଞ୍ଚକନ୍ୟାଏ ପୁଣି ଗଲେ ଋଷିମାନଙ୍କୁ ଓଳଗିଲେ। କଲ୍ୟାଣ କଲେ ସର୍ବଜତି ପ୍ରାପତ ହୁଅ ଦିବ୍ୟପତି। ସ୍ୱାମୀର ସୌଭାଗୀ ହୁଅ ଶୋଭେଣ ଦିନ କାଳନୀୟ। ଲୋମସ ବୋଲନ୍ତି ବଚନ ଶୁଣ ସକଳ ତପିଗଣ। ଏହାଙ୍କୁ ବିଭା କରାଇବା
କନ୍ୟାଙ୍କ ବାଞ୍ଛା ପୁରାଇବା। ସଂସାରେ ଆମ୍ଭ କୀର୍ତ୍ତି ଥାଉ, ରୋଷିଏ ବୋଇଲେ ତାହେଉ। ବୋଇଲେ ଖୋଜ ଭଲ ଦିନ, କରିବା ବିବାହ ବିଧାନ। ନାରଦ ବୋଇଲେ କହିବା, ହୋଇବ ଯେଉଁ ଦିନ ବିବାହ। କୁମ୍ଭ ଶୁକ୍ଳ ଏକାଦଶୀ, ପଡ଼ିଛି ବିବାହ ଲଗ୍ନ ଆସି। ସେଦିନ ତୁମ୍ଭେ ବିବାହ କର, ଏଥିରେ ବିଳମ୍ବ ନ କର। ସମସ୍ତେ ସନମତ କଲେ, ଏକଥା ଯୋଗାଇ ବୋଇଲେ। ଏମନ୍ତେ କେତେ ଦିନ ଗଲା, ବିବାହ ଲଗ୍ନ ପ୍ରବେଶିଲା। ଆପଣେ ବେଦ ନିଧି ଯାଇ, ବିବାହ ବିଧାନ ଭିଆଇ। ପଞ୍ଚକନ୍ୟାଙ୍କ ତାତ ମାତ, ପାଶକୁ ପଠାଇଲେ ଦୂତ। ଯେସନେ ବାରତା ପାଇଣ, ଆସି ମିଳିଲେ ତତ୍କ୍ଷଣ। ବେଦି ଛାୟାଦି କରାଇଲେ, ଶ୍ରୀଫଳ ଘୃତ ଅଣାଇଲେ। ପୁଷ୍ପ ତଣ୍ଡୁଳ ଦୁର୍ବାକ୍ଷତ, ଆଣିଲେ ନବତନ ବସ୍ତ୍ର। ଅଗ୍ନିକାପର ବେଶ ହୋଇ, ବେଦିରେ ବସିଲା କଜାଇ। ପଞ୍ଚ ଯୁବତୀ କନ୍ୟା ବେଶେ, ବସିଲେ ଅଗ୍ନିକାର ପାଶେ। ବରର 5ଟି ଆଙ୍ଗୁଳି, ଧରିଅଛନ୍ତି ପଞ୍ଚବାଳି। ସମସ୍ତେ ବେଢ଼ିଣ ବସିଲେ, ନାରଦ ବିବାହ ବାକ୍ୟ କଲେ। କୁଶବନ୍ଧନ ନେଇ କଲେ, ଯୁବତୀ ଅର୍ଘ୍ୟସ୍ଥଳୀ ଦେଲେ। ବନ୍ଦାନ୍ତି ଦେଇ ହୁଳହୁଳି, ମଥା ପୋତିଣଛନ୍ତି ବାଳି। ଅଗ୍ନି ମୁଖରେ କଲେ ହୋମ, ସାରିଲେ ବିବାହ ବିଧିମାନ। ତକ୍ଷଣେ ଫେଇ କୁଶ ଗଣ୍ଠି, ସେଠାରୁ ବର କନ୍ୟା ଉଠି। ସବୁ ଋଷିଙ୍କ ପାଦ ତଳେ, ବର କନ୍ୟାଏ ଓଳଗିଲେ। କଲ୍ୟାଣ କଲେ ମୁନିଗଣ, ସୁଖେଣ ଥାଅ 6 ଜଣ। ବେଦ ନିଧିଙ୍କି ଡାକି କରି, ବୋଲନ୍ତି ସର୍ବତ ପଚାରି। ଯାଅ ହେ ପୁତ୍ର ବଧୂ ଘେନି, ଯାଆନ୍ତୁ କନ୍ୟାଙ୍କ ଜନନୀ। ସାନନ୍ଦ ବେଦ ନିଧି ଶୁଣି, ମୁନିଙ୍କୁ ମାଗିଲେ ମେଲାଣି। ହନ୍ଦଳ ମାନଙ୍କେ ବସାଇ, ପୁତ୍ର ବଧୂଙ୍କୁ ଘେନି ଯାଇ। ଆନନ୍ଦପୁରରେ ପ୍ରବେଶ, ହୋଇଣ ରହିଲେ ହରଷ। ଶୁଣ ହେଥୁ ଅନନ୍ତରେ, ମୁନି ଥିଲେ ପ୍ରୟାଗରେ। ଯେ ଯାହା ଆଶ୍ରମକୁ ଗଲେ, ପୁଣି ତପ ଆଶ୍ରୟ କଲେ।
लोमस गले तहु चली मेरु शिखरे जाई मिली कहन्ति पुरुष उत्तम शुण उद्धव देई मन देख पिशाच होइथिले माघ स्नाने मोक्ष हेले उद्धव हेतु करिथिबु माघ स्नाने न छाड़िबु संसारे जेते व्रत करी एथक केहु नुहे सरी ए माघ महात्म ग्रंथ शुणिले होइब मुकत दरिद्र यद्यपि शुणाई अवश्य धनवंत होई जे अबा पुत्रिक बाणी से जेबे कर्ण पथे शुणी निश्चय लभन्ति सन्तति पुणी न थाई क्षम भीति रोगी शुणिले चरित रोगरु हुअन्ति मुकत उद्धवे कहे गोपीनाथ भणे नृसिंह दास सुत पामर कृष्ण दास कही हरि करिबे मते त्राही सुजने कर एहि व्रत 133 समापत। इति श्री माघ महात्म्य महापुराणे उत्तरखंडे श्रीकृष्ण उद्धव संवादे माघ स्नान फल कथने पिशाच पिशाची मुक्षण अग्निका पंचकन्या सह विवाहे लोमसादि निज आश्रम गमने नाम 31 अध्याय। जय श्री कृष्ण। माघ मास महात्म्य समाप्त।